ପାଞ୍ଚ ମିନିଟ୍ ବସ ତମ ବୟସରେ 5 ମିନିଟ୍ ବସ ଦେଖିବ ସେ ତମ ପାଇଁ କେତେ ପ୍ରଭାବ ପକେଇବ। ତେଣୁ ରାମ ନାମ କିଛି କରୁଥିବା ଦରକାର ନାହିଁ। କଣ ମନ ଭିତରକୁ ଆସୁଥାଉ ଯାଉଥାଉ। କିନ୍ତୁ ଆଜି 20-25 ମିନିଟ୍ ପିଲା ବସିଗଲା ସେ କଣ କହିଲି ତା ପଛରେ ଏ ବାର୍ତ୍ତା ଗୋଡ଼େଇବ ସେ କଣ କରିବ ସେ ହିଁ ସଫଳ। ତେଣୁ ସାର୍ କହିଲେ ବର୍ତ୍ତମାନ ଭାରତ ଆମର ସମସ୍ତେ ଦକ୍ଷ ପ୍ରବୀଣ ଏ କଥା ଆମେ ପ୍ରମାଣ ଦେଇଛୁ। ତେଣୁ ଜଗନ୍ନାଥ ନିଶ୍ଚିତ ଭାବେ ଆମକୁ ସେମିତି ଫଳ ଦେଉଛନ୍ତି ଏବଂ ଦେବେ ଏଇ ଆଶା ରଖିଛି। 11ଟା ଯାଏ ଅପେକ୍ଷା କରିଛି, ନିଶ୍ଚିତ ଶୁଭଫଳ ଆସିବ। ତେଣୁ ଏତିକି କହି ମୁଁ ଆଜିର ସଭାକୁ ସାଙ୍ଗ କରିବାକୁ